ହାଏ ଭିଉଅର୍ସ, ମୁଁ ପ୍ରଦ୍ୟୁମ୍ନ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଦ୍ୟୁମ୍ନ ଫ୍ୟାନ୍ କ୍ଲବ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣ ଆପଣଙ୍କର ଯେଉଁ ଗୁରୁ ଗୁରୁଜନ ମାନେ ରହିଲେ, ତାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ଆମେ ଯେତେବେଳେ ଆହ୍ଲାବାଦ, ପ୍ରୟାଗରାଜ ଯାଉଛନ୍ତି, ସେଠାରେ ଅସ୍ଥି ବିସର୍ଜନ କରିବାର ପ୍ରଣାଳୀ, କେଉଁଠାରେ ରହିବେ ଆଉ ଅସ୍ଥି ବିସର୍ଜନ କରିବା ପାଇଁ କାହାକୁ ଧରିବେ ଆଉ କେମିତି ସୁରୁଖୁରୁରେ କାମ ସାରିକି ଗୋଟେ ଦିନରେ ଆପଣ ସେଠୁ ପ୍ରସ୍ଥାନ କରିପାରିବେ, ତା ବାବଦରେ ଆପଣମାନଙ୍କୁ ସମ୍ୟକ ସୂଚନା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରୁଛି। ଆଉ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଆପଣଙ୍କର ପ୍ରୟାଗରାଜରେ ଅସ୍ଥି ବିସର୍ଜନ କରିବାର ପ୍ରୋସେସ୍, ପ୍ରଣାଳୀ, ତରିକା ଆଉ କେମିତି କ'ଣ ଯାଇକି କରିପାରିବେ, ସେ ବାବଦରେ ସମ୍ୟକ ସୂଚନା ଆପଣ ନିଅନ୍ତୁ। ପ୍ରଥମେ ଆପଣ ପ୍ରୟାଗରାଜ ରେଲୱେ ଷ୍ଟେସନରୁ ଆପଣଙ୍କର ଅଟୋ ମାଧ୍ୟମରେ ଭାରତ ସେବା ସଂଘ ବୋଲି ଗୋଟେ ସଂସ୍ଥାନ ଅଛି ଆମର, ଆଉ ସେଇ ଜାଗାକୁ ଆପଣ ଯିବେ। ସେଠାରେ ଆପଣଙ୍କର ରହିବା ପାଇଁ ଆଉ ଅସ୍ଥି ବିସର୍ଜନ କରିବା ପାଇଁ କେଉଁ ବ୍ରାହ୍ମଣ ପାଖକୁ ଯିବେ, କେଉଁ ଗାଡ଼ି ମାଧ୍ୟମରେ ଯିବେ, ସବୁ ପ୍ରକାର ବନ୍ଦୋବସ୍ତ ସେଠାରେ ଆପଣଙ୍କୁ ଯୋଗାଇ ଦିଆଯାଇଥାଏ। ଆଉ ଭାରତ ସେବାଶ୍ରମ ସଂଘ, ଆଉ ସେ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ। ସେଠାରେ ଆପଣଙ୍କର ବିଧିବଦ୍ଧ ରହିବାର କୌଣସି ରୁମ୍ ତାରିଫ ବା ରୁମ୍ ଭଡ଼ା ନଥାଏ। ପ୍ରଥମେ ଆପଣ ସେଠାରେ ଆପଣ ଆଧାର କାର୍ଡ଼ ଦେଇ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ତାଙ୍କର ଯିଏ ମଠରେ ମହନ୍ତ ଅଛନ୍ତି, ସେ ପଚାରିବେ ଆପଣ କେତେ ଟଙ୍କା ଡୋନେସନ୍ ଦେଇପାରିବେ। ଆପଣ ଆପ୍ରୋକ୍ସିମେଟଲି ଆପଣଙ୍କର ନମ୍ବର ଅଫ୍ ମେମ୍ବର୍ସକୁ ଲକ୍ଷ୍ୟ କରିକି ଆପଣ 200, 500, 1000 ଯାହା ଦେଇପାରିବେ ଆପଣଙ୍କ ସକ୍ଷମତା ଅନୁସାରେ। ଆପଣ ଗୋଟେ ଦିନ ଷ୍ଟେ କରୁଛନ୍ତି କି 2 ଦିନ ଷ୍ଟେ କରୁଛନ୍ତି, ସେଇ ଅନୁସାରେ ଆପଣ କହିବେ। କହିଲା ପରେ ସେ ସେଇ ଅନୁସାରେ ସେଇ ରସିଦ ଉପରେ ଆପଣ ମନି ରିସିପ୍ଟ ଯେଉଁ ଦେବେ, ତାପରେ ଆପଣଙ୍କ ସେତିକି ମାତ୍ରା ପକାଇବେ। ପକାଇକି ଆପଣଙ୍କୁ ମନି ରିସିପ୍ଟ ଟିକେ ପ୍ରଦାନ କରିବେ ଏବଂ ଆପଣ କେଉଁ ତାରିଖରୁ କେଉଁ ତାରିଖ ଯାଏଁ ରହୁଛନ୍ତି ବୋଲି ସେଥିରେ ଆପଣ ମେନସନ୍ କରିଦେବେ। ମେନସନ୍ କରିଦେଲା ପରେ ଆପଣଙ୍କୁ ନେଇକି ସେମାନେ ରୁମ୍ ଦେଖେଇକି ରୁମ୍ରେ ଛାଡ଼ିଦେବେ। ତାପରେ ଆପଣଙ୍କୁ ଗୋଟେ ଗେଟ୍ ପାସ୍ ଆଉ ଗୋଟେ ଆଇଡେଣ୍ଟିଟି କାର୍ଡ଼ ଭଳିଆ ମିଳିବ। ମିଳିଲା ପରେ ନେକ୍ସଟ ଦିନ ସକାଳେ କ'ଣ କରିବେ ଆପଣ ନା, ପ୍ରଥମେ ଯାଇକି ଯେତେବେଳେ ଅଫିସରେ ରିପୋର୍ଟିଂ କରିବେ, ସେ ଆପଣ ଗୋଟେ ପର୍ଚିରେ ଆପଣ କେତେଟା ଅସ୍ଥି ନେଇକି ଯାଇଛନ୍ତି, ଗୋଟେ ଅସ୍ଥି କି 2ଟା ଅସ୍ଥି, ସେଇ ଅନୁସାରେ ଆପଣଙ୍କର ପ୍ରତି ଅସ୍ଥି ପିଛା ଆପଣଙ୍କୁ 200 ଟଙ୍କା ଲାଗୁଛି ଆପଣଙ୍କର ବ୍ରାହ୍ମଣ ଦକ୍ଷିଣା। ତାପରେ ଖୁସିରେ ଆପଣ ବ୍ରାହ୍ମଣକୁ ଯେଉଁଟା ଦେବେ, ସେଇଟା ଆପଣଙ୍କ ନିଜ ସ୍ୱଇଚ୍ଛାରେ। ଆଉ ତେଣୁକରି ଆପଣଙ୍କର ସେଠୁ ଗାଡ଼ି ମାଧ୍ୟମରେ ଆପଣଙ୍କୁ ପ୍ରୟାଗରାଜ ଘାଟକୁ ଯିବା ପାଇଁ ଗାଡ଼ି ବ୍ୟବସ୍ଥା ସେମାନେ କରିଦେବେ। ଗାଡ଼ିର ଗୋଟେ ପିଠି ଖର୍ଚ୍ଚ ହେଉଛି 125 ଟଙ୍କା। ଆପଣ କାର୍ରେ ଯିବେ, ଯେଉଁ କାର୍ ଆଭେଲେବୁଲ୍ ଥିବ, ଆପଣଙ୍କର 125 ଟଙ୍କା, ଫେରିବାଟା ଲାଗିବ 125 ଟଙ୍କା। ଆଉ ଆପଣ ସେଠାରେ ପହଞ୍ଚିଲା ପରେ ପ୍ରଥମେ ବାରିକ ଅଛନ୍ତି, ସେ ଆପଣଙ୍କୁ ଲଣ୍ଡା କ୍ଷୌର କରିଦେବେ। ତାପରେ ଆପଣ ବ୍ରାହ୍ମଣ ଅଛନ୍ତି, ବ୍ରାହ୍ମଣ ଏକକାଳୀନ ଆପଣଙ୍କର ଯେତିକି ଭକ୍ତ ଥିବେ ତାଙ୍କୁ ସବୁ ବସେଇକି ମନ୍ତ୍ର ପାଠ କରିବେ। ସେଠାରୁ ତାଙ୍କ ପିଲା ନେଇକି ଆପଣଙ୍କୁ ନୌକା ସ୍ଥଳରେ ପହଞ୍ଚେଇଦେବ। ସେଠୁ ନୌକା ବାଲା ନେଇକି ଆପଣଙ୍କୁ ନଦୀ ଭିତରେ ପହଞ୍ଚିବ। ନଦୀରେ ଆପଣ ଅସ୍ଥି ବିସର୍ଜନ ସାରି ପୁଣି ନୌକା ଯୋଗେ ଆସିକି ଆପଣ କୂଳରେ ପହଞ୍ଚିବେ ଏବଂ ବ୍ରାହ୍ମଣକୁ ଦାନ ଦକ୍ଷିଣା ଦେଇକି ଆପଣ ପୁଣି ଆରାମସେ ସେ ଜାଗାରୁ ପ୍ରସ୍ଥାନ କରିପାରିବେ। ସବୁ କାମ ଆପଣ ସେଇ ରସିଦ ନେଇକି ପହଞ୍ଚିଲା ପରେ ବ୍ରାହ୍ମଣଙ୍କର ଯେଉଁ ଅଛି ଘାଟ ମୁଣ୍ଡରେ ଗୋଟେ ଗୋଟେ ଅଫିସ୍, ସେଇ ଜାଗାରେ ପହଞ୍ଚିଲେ ସବୁ କାମ ଆରମ୍ଭରୁ ଶେଷ ଯାଏଁ ତାଙ୍କର ପିଲା ଅଛନ୍ତି, ଆପଣଙ୍କୁ ସବୁ କାମ ସୁରୁଖୁରୁରେ କରିଦେବେ। କୌଣସି ଦଲାଲଗିରି ନାହିଁ, କୌଣସି ଅଧିକ ପଇସା ବି ଆପଣଙ୍କୁ କେହି ବାଧ୍ୟ କରିବେନି। କିନ୍ତୁ ଯଦି ଆପଣ ଭାରତ ସେବାଶ୍ରମ ମାଧ୍ୟମରେ ଯାଇଥିବେ, ଆଉ ଯଦି ଡାଇରେକ୍ଟ ଆପଣ ଯାଇଥିବେ, ସେଠି ମନ ଇଚ୍ଛା ଆପଣଙ୍କୁ ଯାହା ଚାହିଁବେ ଆଉ ମାନେ ପଇସା ଡିମାଣ୍ଡ କରିକି ଆପଣଙ୍କୁ ଏଇଟା ଦିଅ, ସେଇଟା ଦିଅ କହିକି ଆପଣ ନେଇଯାଇପାରିବେ। ତେଣୁକରି ଏଇ ବାବଦରେ ଆପଣ ଗୋଟେ ସମ୍ୟକ ସୂଚନା ଥିଲେ ଆପଣ ସୁରୁଖୁରୁରେ ଯାଇକି ପ୍ରୟାଗରାଜରେ ଆପଣଙ୍କର ବାପା, ଜେଜେ ବା ଯାହାର ବି ଅସ୍ଥି ବିସର୍ଜନ କରତେ ଚାହୁଁଛନ୍ତି, ଆପଣ ଯାଇକି ବିସର୍ଜନ କରିକି ଆସିପାରିବେ। ସେ ବାବଦରେ ମୁଁ ଏ ସମ୍ୟକ ଭିଡ଼ିଓଟି ଆପଣଙ୍କୁ ଅପଲୋଡ଼ କଲି। ଭିଡ଼ିଓଟି କେମିତି ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ ମୋର ବାପା ଆଉ ଗଲେଣି ଦୁଇ ଆପଣଙ୍କର ହଜାର କମେଣ୍ଟ ଚାରିରୁ ମଧ୍ୟ ଆଜି ଦେବେ। ପର୍ଯ୍ୟନ୍ତ ଆଶା ହେଇନଥିଲା। କରୁଛି ହେଳା ଆପଣଙ୍କୁ ଭଲ ଲାଗିବ ଏବଂ ଆଗାମୀ ଦିନରେ ଏଇଭଳିଆ ଭିଡ଼ିଓ ମୁଁ ଆପଣଙ୍କର ଆବଶ୍ୟକତା 4 ବର୍ଷ, 8 ବର୍ଷ, ପୂରଣ 5 କରିବା ବର୍ଷ ପାଇଁ ପରେ ଯେତେବେଳେ ବି ପ୍ରୟାସ ଆସିବ। କରିବି। ରହିଲି, ନମସ୍କାର। ବର୍ଷେ 2 ବର୍ଷ ସେ ପକେଇ ଦେବା କଥା, ବର୍ଷେ ପରେ ପକେଇ ଦେବା। ଆମେ ସିନା ତରବର। ଥରେ ୱାନ୍ସ ରହିନ, ଅବହେଳାରେ ରହି ରହି ଚାଲିବ ଆଉ 2 ଦିନ ପୁଣି ମନରେ ପଡ଼ିବ ଆଉ। ଦେଖି ପକ୍ଷୀ ଗୁଡା କେମିତି ଖାଇବାକୁ ଆଣି କୁରକୁରେ ତୁ ମନେ ପକେଇଲୁ। ଖାଇବାକୁ ତ ଦେଇନଥିଲୁ ମତେ। ତତେ ଖାଇବାକୁ ଦବୁ କଣ? ତୁ ତ କହିଲୁ ମୁଁ।